13 ଟିକିଆ ହାତୀପଲଙ୍କ ଉପଦ୍ରବ। ବ୍ୟାପକ ଫସଲ ନଷ୍ଟ ସହ ବିଲରେ ଥିବା ବସ୍ତା ଧାନ ନଷ୍ଟ କଲେ ହାତୀପଲ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ରେଞ୍ଜ ଅଧୀନ ତାକରଡ଼ା ଗ୍ରାମ ନିକଟରେ 13 ଟିକିଆ ହାତୀପଲ ଉପଦ୍ରବ ଦେଖିବାକୁ ମିଳିଛି। ଗତ ରାତିରେ ଏହି ହାତୀପଲ ଗ୍ରାମର ଆଖପାଖ ଅଞ୍ଚଳରେ ବ୍ୟାପକ ପରିବା ଫସଲ ନଷ୍ଟ କରିବା ସହିତ ବିଲରେ ରଖିଥିବା ଅମଳ ଧାନ ବସ୍ତାକୁ ଖାଇ ନଷ୍ଟ କରିଛନ୍ତି। ଉଭୟ ଗ୍ରାମବାସୀ ରାତିସାରା ହାତୀପଲଙ୍କୁ ଜଗି ବସିବା ସହିତ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ। କିଛି ଦିନ ହେବ ଅଞ୍ଚଳରେ ଏହି ହାତୀପଲଙ୍କ ଉପଦ୍ରବ ବୃଦ୍ଧି ପାଇବାରେ ଲାଗିଛି। ହାତୀପଲ ବିଭିନ୍ନ ସମୟରେ ଚାଷୀଙ୍କ ଫସଲ ନଷ୍ଟ କରିବା ସହିତ ଜନବସତି ମୁହାଁ ହେଉଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଗାଁ ଖବର। ଗତକାଲି ରାତି 11ଟା ସୁଦ୍ଧା ମୋର ଏଇ ଫିଲ୍ଡରେ ପହଞ୍ଚିଲେ ହାତୀମାନେ। ତାପରେ ସେମାନେ ଖାଇଲେ। ଆମ ଗାଁର ପ୍ରାୟ 20-25 ଲୋକ ଆସିଥିଲେ। ସରିଲା ପରେ ସେମାନେ 4-5 ବର୍ଷ ଧରିକି ପଳେଇଲେ ଶୁଣ୍ଡରେ, ସେ କେନାଲ ଏପଟେ। ପ୍ଲସ୍ ଏମାନେ ସବୁ ଜଗିଥିଲେ। ମୁଁ ଯାଇ ଘରୁ ଯାଇ ଆସିଲା ବେଳକୁ ବନ ବିଭାଗ କ'ଣ ଆସିଥିଲେ ନାହିଁ, ସେମାନେ ସାଙ୍ଗେ ସାଙ୍ଗେ ପଳେଇଛନ୍ତି। ମୁଁ ଡିଆସିଲି ବାଣ ଧରି ଆସିକିରି ନିଆଁ କରିବି ହେଲା ବେଳକୁ ସେମାନେ ଆଉ ଥରେ ପହଞ୍ଚିକିରି ଯାହା ଥିଲା ବସ୍ତା ସବୁ ଖାଇଦେଲେ। ଯେତେବେଳେ ମୁଁ ନିଆଁ ଜାଳିକି ପାଟିତୁଣ୍ଡ କଲି, ସେମାନେ ଦନ୍ତ ତଡ଼ି ଆସିଲେ ଆଜ୍ଞା। ସେମାନେ 14 ବର୍ଷ ଥିଲେ ହାତୀ। ଜୀବନ ମୁଁ ପଳେଇଲି ଘରକୁ ଆଜ୍ଞା। ଅଛି। 60-65 ହେବ। ଯାହା ହେବ ତ 5-3 ବସ୍ତା ବାହାରିବ ନାହିଁ ଏଇ ଅଳିଆ ଭିତରୁ। ଆଉ 80 ନା 85 ହେବ ଆଜ୍ଞା। ମିଳିବ? କ'ଣ ମିଳିବ ମୁଁ ତ ଜାଣିନି ଆଜ୍ଞା। ଦେଖିବା, ଏଇ ତ ଗୋଟିଏ ସାରିଲା ପରେ ତା ସାଙ୍ଗକୁ କହିବି ଆଜ୍ଞା।